Hello everyone, welcome to my mini vlog. ଏଠି ତ ମୋ ଭଉଣୀ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଯେହେତୁ ସେ ହଷ୍ଟେଲ ପଳେଇଲାଣି, ତ ଭଏସ୍ ଓଭରଟା ମୁଁ ଦେଇଦେଉଛି, କିନ୍ତୁ କହିଥିଲା ଇଣ୍ଟ୍ରୋଟା ମୁଁ ଦେବି ବୋଲି। ତ ଆମେ ଫାଷ୍ଟ ଯାଇଥିଲୁ ଚା ପିଇବା ପାଇଁ। ଯେହେତୁ ବହୁତ ଦିନ ହେବ ଚା ପିଇନଥିଲୁ ଆମେ ବାହାରେ, ତ ଭାବିଲୁ ଫାଷ୍ଟ ଯିବା ଚା ପିଇବାକୁ। ଯେଉଁ ରେଟ୍ରେ ଆମେ ଯାଇଥିଲୁ, ହେଲେ ଦୋକାନଟା ବନ୍ଦ ଦେଖି ପୁରା ମନ ଦୁଃଖ କରି ପଳେଇ ଆସିଥିଲୁ। ଦେନ୍ ଆମେ ପଳେଇ ଆସିଥିଲୁ ଗୁପଚୁପ୍ ପାଖକୁ, ଗୁପଚୁପ୍ ଖାଇଲୁ। ତ ଗୁପଚୁପ୍ ତ ବହୁତ ହି ଟେଷ୍ଟି ଥିଲା। ମୋ ଭଉଣୀ ବି ସେଦିନ ପ୍ଲେଟ୍ ଗୁପଚୁପ୍ ଖାଇଥିଲା, କାରଣ ସିଏ ଏତେ ପ୍ଲେଟ୍ ଖାଏନି, ମୁଁ ହିଁ ସବୁବେଳେ ପ୍ଲେଟ୍ ବାଲା ଖାଏ। ସେଦିନ ସେ କିନ୍ତୁ ପ୍ଲେଟ୍ ଖାଇଥିଲା, ତାକୁ ବି ଭଲ ଲାଗିଲା। ଦେନ୍ ଆମେ ଖାଇସାରିକି ଗୁପଚୁପ୍ ଯାଇଥିଲୁ ମୁଭି ଦେଖିବାକୁ, ଯେଉଁଟାକି ମୋ ଭଉଣୀର ବହୁତ ହି ଡିମାଣ୍ଡ ଥିଲା। ତ ଯେହେତୁ ମୁଭି ଟିକେ 10 ମିନିଟ୍ ଲେଟ୍ ଥିଲା, ତ ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ବଗେରା ଖାଇଦେଇକି ଯାଇଥିଲୁ। ତ ଏଠି କ'ଣ ସେ ବୋଧେ ଦିଶା ଫିଟଉଥିଲା ଅମୁଲ କୁଲ ବୋଟଲ, ବୋଧେ ଫିଟୁ ନଥାଏ। ତାପରେ ମୁଁ ଏଠି ଟିକେ ତା'ର ଭିଡ଼ିଓ ନେଇଯାଇଥିଲି। ଆମେ କେଉଁ ମୁଭି ଦେଖିବାକୁ ଆସିଛୁ, ସେଇଟା ତ ଆପଣମାନେ ଗେସ୍ କରି କହିବେ, ମେ ବି ଜାଣିସାରିଥିବେ। ତ ଆମେ ଦୁଇ ଜଣ ଏଠି ଟିକେ ଆଇସ୍କ୍ରିମ୍ ଖାଇଦେଲୁ। ଆଉ ଆଇସ୍କ୍ରିମ୍ର ଯେଉଁ ଲାଷ୍ଟକୁ ପଡ଼ିଥାଏ କୋନ୍ର, ସେଇଟା ତ ମୋର ବହୁତ ଫେଭରେଟ୍। ଯାହାକୁ ଭଲ ଲାଗେ ଲାଷ୍ଟ ପାର୍ଟଟା ଖାଇବାକୁ କୋନ୍ର, ତ ପ୍ଲିଜ୍ କମେଣ୍ଟରେ ଜଣେଇବେ କାହା କାହାକୁ ଭଲ ଲାଗେ। ତ ମୁଁ କହିଦେଉଛି, ଆମେ ତେରେ ଇସ୍କ ମେ ମୁଭି ଦେଖିବାକୁ ଯାଇଥିଲୁ। ମୁଁ ଟ୍ରେଲର୍ ଦେଖି ଯେଉଁ ଟାଇପ୍ର ମାନେ ମୋର ଏକ୍ସାଇଟମେଣ୍ଟ ଲେବଲ୍ଟା ଥିଲା, ମୋତେ କାହିଁ ମୁଭି ଦେଖିଲା ପରେ ମାନେ ଏତେ ବି ଖାସ୍ ଲାଗିଲାନି ମୁଭି, ମାନେ ଆଭରେଜ୍ ଲାଗିଲା। ତ ବାସ୍ ଚଳିବ। ଆକ୍ଚୁଆଲି ମୁଭିଟା ବେଶୀ ଦେଖିବାକୁ ଇଣ୍ଟରେଷ୍ଟେଡ଼ ଦିଶା ଥିଲା, ସେଥିପାଇଁ ଆମେ ଆସିଥିଲୁ। ତ ଏତେ ବି ଖାସ୍ ଲାଗିଲାନି ମୁଭି। ତ ଇଣ୍ଟରଭାଲ୍ ହେଇଯାଇଥିଲା, ମୁଁ ଟିକେ ବାହାରକୁ ଆସିଯାଇଥିଲି। ତ ଆପଣମାନେ କିଏ କିଏ ତେରେ ଇସ୍କ ମେ ଯାଇଛନ୍ତି, ଆପଣମାନଙ୍କୁ କେମିତି ଲାଗିଛି ମୁଭି, ପ୍ଲିଜ୍ କମେଣ୍ଟରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା ମୁଭି। ତ ଫାଇନାଲି ଦୀର୍ଘ 2.5 ଘଣ୍ଟା କି 3 ଘଣ୍ଟା ପରେ ଆମର ମୁଭି ଦେଖା ସରିଲା। ଆମେ ଚାଲିଲୁ ଘରକୁ। ଫାଇନାଲି ଆମର ମୁଭି ସରିଗଲା। ଯେହେତୁ 2 ଦିନ ପରେ ମ୍ୟାଚ୍ ଥିଲା ଇଣ୍ଡିଆ ଆଉ ସାଉଥ ଆଫ୍ରିକାର, ତ ରୋଡ଼ ଗୁଡ଼ା ବହୁତ ହି ବଢ଼ିଆ ସଜା ହେଇଥିଲା। ତ ୟେସ୍, ଏତିକି ଥିଲା ଆଜିର ମିନି ବ୍ଲଗ୍। ହୋପ୍ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ରହିଲି, ଦେଖା ହେବ ଆଉ ଗୋଟେ ମିନି ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିଥାନ୍ତୁ।